ଆଜ୍ଞା ସବୁ ବଡ଼ ବଡ଼ ଆଗରୁ ମହାପୁରୁଷ ମାନଙ୍କ ନାଁରେ କେତେ ସଡ଼କ ସବୁ ହେଇଛି, କେତେ ଛକ ହେଇଛି, ଏବେ ପାର୍କ ଫାର୍କ ବି ଦେଖିବେ କେତେ ବଡ଼ ବଡ଼ ଲୋକମାନଙ୍କ ନାଁରେ ହେଇଛି। ଆଜିକାଲି କ'ଣ ହଉଛି ଜାଣିଛନ୍ତି, ନଦୀ ଭାଙ୍ଗି ଯାଉଛି, ଯୋଉ ଘାଇ ହେଉଛି ସେ ଘାଇଟା ହେଉଛି ଆମ ବଡ଼ ବଡ଼ ଲୋକମାନଙ୍କ ନାଁରେ। ଏବେ ଗୋଟେ ବଢ଼ିଆ ଘାଇଟେ ହେଇଛି ବା, ତାର ନାଁ କ'ଣ ଜାଣିଛନ୍ତି, ଉମା ଘାଇ। ଦେଖୁନାହାନ୍ତି ସାର କିଣ ପାଣି ଭିତରୁ ଏମିତି ଏମିତି ହେଇବାରିଲାଣି। ନାଇଁ ନାଇଁ ଏଇଟା କୃତ୍ରିମ, କିନ୍ତୁ ମୁଁ କଥାଟା କହୁଛି କୃତ୍ରିମ, ଏଇ ଘାଇଟା ବି କୃତ୍ରିମ, ମୁଁ କହୁନି ବା ଲୋକମାନେ କହୁଛନ୍ତି, ଶୁଣୁନାହାନ୍ତି। ଉମା ସାନ୍ତ୍ରା ଭାଗିଲା ନିଜେ ତ ଉମା ସାନ୍ତ୍ରା ଡେରା ପକେଇକି ଅଛନ୍ତି, ଉମା ସାନ୍ତ୍ରା ହଇରାଣ କରିବେ ବୋଲି ଆମକୁ ଚେଷ୍ଟା କଲେ ଆଉ। ହଁ ସିଏ କଲେ ହେ ହେ ଆରେ କେଡ଼େ କଥା ହେଲା, ଆରେ ଲୋକମାନେ ତମକୁ ଭୋଟ ଦେଇକି ଜନପ୍ରତିନିଧି ବନେଇଛନ୍ତି, ତେମେ ଆପଣ ଏତା କରୁଛନ୍ତି ଘର ବୁଡ଼େଇ ଦଉଛନ୍ତି। ବନ୍ଧେଇ ପାଇଲେନି, ନିଜେ ଚାହିଁଥିଲେ ବି ବନ୍ଧେଇ ପାରିଥାନ୍ତେ, ସେ ଚାହିଁ ପାଇଲେନି ବନ୍ଧେଇବାକୁ, ଚେଷ୍ଟା କଲେନି ତ ଆଉ ଆମମାନଙ୍କୁ ହଇରାଣ କରିବେ ବୋଲି ଆଉ। ଉମା ସାନ୍ତ୍ରା ହଇରାଣ କରିବେ ବୋଲି ଆମକୁ ଚେଷ୍ଟା କଲେ ଆଉ। ହଁ ସିଏ କଲେ କାହିଁ, ତାଙ୍କ ଉଦ୍ଦେଶ୍ୟ କଣ ଥିବ, ତାଙ୍କ ମନରେ କଣ ଅଛି, ଆମେ କେମିତି ଜାଣିଲୁ। ହଇରାଣ କଲେ କଣ ଘାଇ କରିଦେବେ, ଉମା ସାନ୍ତ୍ରା ହଇରାଣ କରିବେ ବୋଲି ଆମକୁ ଚେଷ୍ଟା କଲେ ଆଉ। ହଁ ସିଏ କଲେ କାହିଁ, ତାଙ୍କ ଉଦ୍ଦେଶ୍ୟ କଣ ଥିବ, ତାଙ୍କ ମନରେ କଣ ଅଛି, ଆମେ କେମିତି ଜାଣିଲୁ। ଚେଷ୍ଟା କଲେନି ତ ଆଉ ଆମମାନଙ୍କୁ ହଇରାଣ କରିବେ ବୋଲି ଆଉ। ସେ କଥା ଆମେ କହିପାରିବୁନୁ, କଣ ପାଇଁ କେତେ କଣ୍ଟ୍ରାକ୍ଟରକୁ ପୋଷିବେ, କି ଗରିବ ଲୋକଙ୍କ ଧନ ଜୀବନ ଏମିତି ପାଣିରେ ବୁଡ଼ିକିରି ରହିବ, ସେ କଥା ଆମେ ବି କହିପାରିବାର ମେଲ ଉପସ୍ଥିତରେ ଘାଇ ଭାଗିବାଟା ସତ୍ୟ ହିଁ। ସତ କଥା, ଏମାନେ ଯଦି କଣ୍ଟ୍ରାକ୍ଟରକୁ ନ ପୋଷିବେ ଆଗାମୀ ଇଲେକ୍ସନରେ ଡାବୁଇଲେ ଯେ, ଏବେ ସିନା ତାଙ୍କେ ହେଲ୍ପ କରିଥିଲେ, ତାଙ୍କେ ସେତେବେଳେ ପୁରା ମାଲରେ ଫୋପାଡ଼ିବେ, ଏମାନେ ତାପରେ ବାଣ୍ଟିକି ତୁ ବୋରାଣ ମତେ ଭୋଟ ଦବୁ ସେଇ ବ୍ୟବସ୍ଥାଟା କରିବେ, ନହେଲେ କ'ଣ ହବ। ଏବେ ତମେ ପଛେ ଚୁଲିକି ଯାଅ, ତାପରେ ମୁଁ ହେବି ରାଜା। ଭାଇ ମାନିଗଲି ହେଡ୍ସଅପ୍, ଆରେ ଆଉ ଜଣେ ପୁରା କହିଲେଣି ଶୁଣୁନାହାନ୍ତି। ସାମାନ୍ୟ ଗଳିଆଟେ ଘାଇ କେମିତି ହେଲା, ସେଠି ଖଲାସି କିଏ ଥିଲା, ସେ ଗଳିଆକୁ କାହିଁ ଦେଖିଲା ନାହିଁ, ସେଠି ଯେଇ କିଏ ଥିଲେ ସେ କାହିଁ ତାକୁ ଦେଖିଲେ ନାହିଁ, ଏବଂ ସର୍ବୋପରି ବିଧାୟକ ରହିକି କାହାକୁ ଠିକା ଦେବେ, ଏଇ ଯୋଜନା କରୁ କରୁ ବିଧାୟକ ଘାଇ କଲେ, ଦଳବନ୍ଦୀ ହେଇକି ଅଛନ୍ତି, ସେ ସମସ୍ତେ କହୁଛନ୍ତି ଇଏ ହଉଛି ଉମା ଘାଇ। ଆଇଓ ଏଥିରେ ତ ଆମର ବିରୋଧୀ ଦଳ ମାନେ ଜମା ଛାଡ଼ିବେନି, ତାହିଁରେ ଆମର ବିରୋଧୀରେ ସାର ଜଣେ କହିଛନ୍ତି ବା, ଶୁଣୁନାହାନ୍ତି। ବିଧାୟକ ବସିଥିବା ଅବସ୍ଥାରେ ଘାଇ ହେଲା, ଯଦି ସେ ଯୋଉ ଘାଇ ଯୋଉ ଜାଗାରେ ହେଲା ସେଠି ଯୋଉ କଣ୍ଟ୍ରାକ୍ଟର କାମ କରୁଥିଲା ଲିଫ୍ଟ ଇରିଗେସନ ଯୋଉ ଗୋଟେ ହେଇଥିଲା ପାଇପ, ସେ ବି ସେଇ ବିଧାୟକଙ୍କ ଲୋକ କଣ୍ଟ୍ରାକ୍ଟ ହେଇଥିଲେ। ଗୋଳିଆ ହେଲା ପରେ ଇରିଗେସନ ଡିପାର୍ଟମେଣ୍ଟ ହଉ ବିଧାୟକଙ୍କ ତରଫରୁ ହଉ କଣ ଉଦ୍ୟମ ହେଲା ଗୋଳିଆ ବନ୍ଦ କରିବା ପାଇଁ, ଆଉ କ'ଣ। ଆରେ ମତେ ଲାଗିଲାଣି ଏମାନେ ନିଜେ ପାଳ ପକେଇକି ଉପରକୁ ଚଢିବା ଚକ୍କରରେ ଲୋକମାନଙ୍କୁ 110 ଖଣ୍ଡେ ବଳି ପକେଇ ଦେବେ, ତାଙ୍କର କିଛି ଯାଉନି। ଆଇଏ 110 କ'ଣ, ଏବେ ଟୋଟାଲି ଗାଁ ବସେଇ ଦେଲେଣି। ଟିଭି ଯୋଉ କଥା କହୁଛି ବା ସାଧାରଣ ଲୋକ ଯୋଉ କଥା କହୁଛନ୍ତି ସେଥିରେ ବାସ୍ତବରେ ମୁଁ ଅନୁଭବ କରୁଛି ସେଥିରେ ସତ୍ୟତା ଅଛି, କାରଣ କାହାକୁ କାମ ଦିଆଯିବ, ଦଳୀୟ ଲୋକ କିଏ କାମ କରିବ, କେତେ ଅନୁଗ୍ରହିତ ହବ, କେତେ ଠିକାଦାରରୁ ଲାଭ ମିଳିବ, ବା କିଭଳି ଭାବରେ ନିଜ ଦଳକୁ ଅଧିକ ମୁନାଫା ମିଳିବ, ନିଜକୁ କେତେ ମୁନାଫା ମିଳିବ, ସେଇଥିପାଇଁ ବୋଧେ ଇଏ ଏକ ମଣିଷକୃତ ଘାଇ। କି ଅବସ୍ଥାରେ ଦେଖନ୍ତୁ, କେମିତି ଅଣ୍ଟାଏ ଅଣ୍ଟାଏ ପାଣିରେ ସେ ମା ମାଉସୀ ମାନେ ଅଛନ୍ତି, ତାଙ୍କର ଜିନିଷପତ୍ର ଗରିବ ଲୋକ ଘର ଦେଖିକି ଆଜ୍ଞା ବୁଝିଯାଆନ୍ତୁ କି ପ୍ରକାର ଅବସ୍ଥାରେ ସେମାନେ ରହୁଛନ୍ତି, ତାହିଁର ଯଦି ଏ ପାଣି ପଶିବ ତାଙ୍କର ଜିନିଷପତ୍ର ଅବସ୍ଥା କ'ଣ ହଉଥିବ, ଆର ସେଥିରେ ଯଦି କାହା ଘରେ ବୁଢା ବୁଢା ନୋକ ଥିବେ କି ବୁଢ଼ୀ ନୋକ ଥିବେ କି କଅଁଳା ଛୁଆ ଥିବ, ତାର ଅବସ୍ଥାଟା କ'ଣ ହଉଥିବ ଆପଣ ଏଠୁ ବୁଝିଯାଆନ୍ତୁ। ଆଜ୍ଞା ଏତେ ସବୁ କଥାରୁ ଗୋଟେ କଥାରେ ଉପନୀତ ମୁଁ ହେଲି, ଏମାନେ ନିଜ ସ୍ୱାର୍ଥ ପାଇଁ କାହାର ବି ତଣ୍ଟି କାଟି ଦେଇପାରନ୍ତି। ସେ ଚାହିଁଥିଲେ ଘାଇ ପଡ଼ି ଯାଇଥାନ୍ତା, ଦୁଇପଟୁ ଦୁଇଟା ହାଇବାରେ ମାଲ ରହିକିରି ଜେସିବି ଦୁଇଟା ରହିକିରି ଯଦି ପେଲି ଦେଇଥାନ୍ତେ ସେ ଘାଇଟା ବନ୍ଦ ହେଇଯାଇଥାନ୍ତା, ଦିନ ସାରା କଣ୍ଟିନ୍ୟୁ କଲା, ସେ କଥା ଆମେ କହିପାରିବୁନୁ, କ'ଣ ପାଇଁ କେତେ କଣ୍ଟ୍ରାକ୍ଟରକୁ ପୋଷିବେ, କି ଏ ଗରିବ ଲୋକଙ୍କ ଧନ ଜୀବନ ଏମିତି ପାଣିରେ ବୁଡ଼ିକିରି ରହିବ, ସେ କଥା ଆମେ ବି କହିପାରିବାର ମେଲ ଉପସ୍ଥିତରେ ଘାଇ ଭାଙ୍ଗିବାଟା ସତ୍ୟ ହିଁ। ଆଜ୍ଞା ଏ ଅବସ୍ଥା ଦେଖିକି 7 ଶତ୍ରୁ ହେଲେ ବି ଘାଇ କରିବାକୁ ହାତ ଯିବନି, ଆଉ ନିଆଁ ନଥାଏ ମାତ୍ର ଧୂଆଁ ଜମା ଉଠେନି, ଲୋକ ଆଜି ଯଦି ଉମା ସାରଙ୍କର ଉପରେ ଆଙ୍ଗୁଠି ଦେଖାଉଛନ୍ତି କଥାରେ ତ କିଛି ସତ୍ୟତା ଥିବ। ଆଜ୍ଞା ଯଦି ଟିକେ ବି ଆଦରେ ସତ୍ୟତା ଥିବ ନା, ଏଇଟା ଭାରି ନିନ୍ଦନୀୟ।
ସେଠି ଘାଇ ହେବା ସମୟରେ ମଧ୍ୟ ଅଫିସର ମାନେ ଉପସ୍ଥିତ ଥିଲେ, ଚେଷ୍ଟା ବି କରୁଥିଲେ ଏବଂ ତାଙ୍କ ଚେଷ୍ଟାରେ ସେମାନେ ସଫଳ ହୋଇପାରିଲେନି। ତା ମାନେ ନିଶ୍ଚିନ୍ତ ଭାବେ ଅଫିସର ମାନେ ଯେଉଁ ଚେଷ୍ଟା ଯେଉଁଠି କରୁଥିଲେ ସେଠି ମନୁଷ୍ୟକୃତ ଘାଇ ହେବାର ପ୍ରଶ୍ନଟାକୁ ଟିକେ ସମ୍ଭାବନାଟାକୁ ଟିକେ ମୁଁ ସହଜରେ ଗ୍ରହଣ କରିପାରୁନି। ମୁଁ ଚାନ୍ଦିନୀ ଜାଣିଛି ଏର ଯେତେ ଯାକ ନେତା ମନ୍ତ୍ରୀ ଅଛନ୍ତି ନା, ସକାଳେ ପାଇଲେ ଦୀପ ବୁଲାଉଥିବେ ଧୂପ ବୁଲାଉଥିବେ, ହେ ଜଗନ୍ନାଥ, ହେ ଗଣେଶ ବାବା, ହେ ଦୁର୍ଗା ମା, ଏମିତି ଦୈବ ଦୁର୍ବିପାକ ହେଇଯାଉ ଆମେ ଟିକେ ପଇସା ବାଲା ହେଇଯାଉ। ବୁଝିପାରୁନାହାନ୍ତି କେମିତି, ଆପଣ ବୁଝି ଯାଇଥିବେ, ବୁଦ୍ଧିମାନିଆ ଲୋକ ଆପଣ ଧାଡ଼ି ଦେଖିଲେ ମାଡ଼ିଯିବେ। ହଉ ଆଜ୍ଞା, ଏମିତି ଧାଡ଼ି ଦେଖି ମାଡ଼ି ଯାଉଥାନ୍ତୁ, କିନ୍ତୁ ଏମିତିଆ ଲୋକଙ୍କର ଶିକାର ବିଲୁକୁଲୁ ନ ହୁଅନ୍ତୁ, ଭଗବାନଙ୍କୁ ଆପଣ ବି ଡାକନ୍ତୁ। ହେଲେ ଏମିତି ଯଦି କିଛି ଭିଡ଼ିଓ ଅଛି ଆପଣମାନଙ୍କ ପାଖରେ ତ ଫଟାଫଟ ଫୋନ୍ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ, ପଠାଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବରରେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141। ଭିଡ଼ିଓ ପକ୍କା ପଠାଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର।